ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯାହାକି ପୋଲିସ ଆଇନ ପରିବର୍ତ୍ତନର IPS ଧାରା ବଦଳରେ ଏଣିକି BNS ଧାରା ଲାଗୁ ହେବାର ଯାହାକି 9 ରହିଯାଇଥିବା ଦ୍ୱିତୀୟ ପାର୍ଟ 2ର। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ପୋଲିସ ଆଇନ ପରିବର୍ତ୍ତନ ହୋଇଛି। ଯେହେତୁ ନୂଆ ସରକାର ଆସିଛି, ସେଥିପାଇଁ ନୂଆ ଆଇନ ପ୍ରଣୟନ ହୋଇଛି। ଆଗରୁ ଯେଉଁ କେସ୍ IPC ଧାରା ଲାଗୁଥିଲା, ତ ଏବେ ସେଇଟା ଏଣିକି ଚେଞ୍ଜ କରାଯାଇ BNS ଧାରା ଲାଗୁ ରହିବ। ତ କ'ଣ ରହିଛି ଏହାର ଇନଫର୍ମେସନ୍, ମୁଁ ଆଜି ଆପଣମାନଙ୍କୁ ଏହି ପୋଲିସ ଧାରାକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ କହିଦେବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୋନନା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନକୁ ଅଲ୍ରେ ପ୍ରେସ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। 1 ଆମେ ସର୍ବପ୍ରଥମେ ଜାଣିବା କି ଆଗରୁ ହତ୍ୟା ଆକ୍ରମଣ କରି ଲୁଟ୍ କରିବାକୁ ଚେଷ୍ଟା କରୁଥିଲେ, ଯାହାକି 382 IPC ଧାରା ଲାଗୁଥିଲା। କିନ୍ତୁ ଯେହେତୁ ନୂଆ ଆଇନ ନୂଆ ସରକାର ହୋଇଛି, ସେଇଟା ନୂଆ ଚେଞ୍ଜ କରାଯାଇ 304 BNS ଧାରା ଲାଗୁ ହେବ। ଦ୍ୱିତୀୟରେ ଆମେ ଜାଣିବା କି ଅନଧିକାର ପ୍ରବେଶ କରୁଥିଲେ ଆଗରୁ 402 IPC ଧାରା ଲାଗୁଥିଲା, ଏବେ ସେଇଟା ନୂଆ ଆଇନରେ ଯାହାକି 330 BANS ଧାରା ଲାଗୁ ହେବ। ତୃତୀୟରେ ଆମେ ଜାଣିବା କି ଘର ଭାଙ୍ଗି ଲୁଟ୍ କରୁଥିଲେ, ଯାହାକି ଆଗରୁ 445 IPS ଧାରା ଲାଗୁଥିଲା, ଯେହେତୁ ନୂଆ ଆଇନ ପ୍ରଣୟନ ହୋଇଛି ସେଥିପାଇଁ 330 BANS ଧାରା ଲାଗୁ ହେବ। ଚତୁର୍ଥରେ ଆମେ ଜାଣିବା କି ଅପରାଧ ଉଦ୍ଦେଶ୍ୟରେ ଘରେ ପଶିଥିଲେ, ଯାହାକି 447 IPS ଧାରା ଆଗରୁ ଲାଗୁଥିଲା, ବର୍ତ୍ତମାନ ଲାଗିବ ଯାହାକି ନୂଆ ଆଇନରେ 330 BANS ଧାରା ଲାଗୁ ହେବ। ପଞ୍ଚମରେ ଆମେ ଜାଣିବା କି ଯାହାକି ସ୍ୱାମୀ ସ୍ତ୍ରୀ ବଞ୍ଚିଥିବା ସତ୍ତ୍ୱେ ଅନ୍ୟତ୍ର ବିବାହ କରୁଥିଲେ, ଯାହାକି 494 ଧାରା IPC ଆଗରୁ ଲାଗୁଥିଲା, ତ ବର୍ତ୍ତମାନ ନୂଆ ଆଇନରେ ଯାହାକି 82 BNS ଧାରା ଲାଗୁ ହେବ। 6 ଆମେ ଜାଣିବା କି ଯାହାକି ବଧୁ ନିର୍ଯାତନା ପାଉଥିଲେ ଆଗରୁ, ଯାହାକି 498 IPC ଧାରା ଲାଗୁଥିଲା, କିନ୍ତୁ ଏବେ ବର୍ତ୍ତମାନ ନୂଆ ଆଇନରେ 85 BNS ଧାରା ଲାଗୁ ହେବ। 7 ଆମେ ଜାଣିବା କି ଯାହାକି ଆଗରୁ ଧମକ ଦେବା ଦେଉଥିଲେ, ଯାହାକି 506 IPS ଧାରା ଲାଗୁଥିଲା, ଯେହେତୁ ଆଇନ ନୂଆ ସଂଶୋଧନ ହୋଇଯାଇଛି ଏଥିରେ ଆପଣଙ୍କୁ 351 BNS ଧାରା ଲାଗୁ ହେବ। 8 ଆମେ ଜାଣିବା କି ଯାହାକି ଆଗରୁ ଅଶ୍ଳୀଳ ଭାଷାରେ ଜଣେ ଜଣଙ୍କୁ ଗାଳି ଗୁଲଜ କରୁଥିଲେ, 509 IPS ଧାରା ଲାଗୁଥିଲା, କିନ୍ତୁ ଯେହେତୁ ଆଇନ ସଂଶୋଧନ ହୋଇଯାଇଛି ଏଥିରେ ଯାହାକି 69 BNS ଧାରା ଲାଗୁ ହେବ। 9 ସର୍ବଶେଷରେ ଆମେ ଜାଣିବା କି ସଙ୍ଗଠିତ ଅପରାଧ, ଯାହାକି ସାଥୀ ସାଙ୍ଗ ହୋଇ ଅପରାଧ କଲେ 9/1 9/2 ଆଗରୁ ପୁରୁଣା ଆଇନରେ ଲାଗୁଥିଲା, ତ ଯେହେତୁ ଆଇନ ସଂଶୋଧନ ହୋଇଯାଇଛି ନୂଆ ଆଇନରେ 112 BNS ଧାରା ଲାଗୁ ହେବ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଯାହାକି ବାକି ରହିଯାଇଥିବା 9 ପୋଲିସ ଆଇନ ପରିବର୍ତ୍ତନର IPC ଧାରା ବଦଳରେ BNS ଧାରାର ନିୟମ ଆଜି ମୁଁ ଆପଣମାନଙ୍କୁ କହିଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ଧାରା ବିଷୟରେ ଯେମିତି ଜାଣିପାରିବେ। ଆଉ ଯଦି ଏବେ ହିଁ ପ୍ରଥମଥର ପାଇଁ ଭିଡ଼ିଓଟା ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୋନନା ମନି ରାଇଟ୍ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ ଅଲ୍ରେ ଦବାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ ନେକ୍ସଟ ଏକ ନୂଆ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର୍, ବାଏ ବାଏ, ଜୟ ଜଗନ୍ନାଥ।